ଦେଖନ୍ତୁ, ମା କ'ଣ କାମ କରୁଛନ୍ତି। କ'ଣ କରୁଛ ମା? ଦେଖୁନ, ଲେମ୍ବୁ ଗଛକୁ ଛେଳି ଖାଇଦେଲେ, ଟାଙ୍ଗରା ହେଇଗଲା। ସେଥିପାଇଁ ତାକୁ ବାଡ଼ ଦେଇକି ସୁରକ୍ଷିତ କରୁଛି। ହଁ, ଏତେ କଷ୍ଟଲି ପୁରା ଗୁରୁଡ଼ା ତ। କଷ୍ଟଲି ଗୁରୁଡ଼ା ନାହିଁ ଆଉ କ'ଣ? ପୁରୁଣା ହେଇଯାଇଛି ବୋଲି କହୁଛ, କଷ୍ଟଲି ନୁହଁ। ଏ ଗୁରୁଡ଼ା କୋଉଥିରେ ତିଆରି ହେଇଛି? ବାଉଁଶ ପାତିରେ। ହଁ, କିଏ ନିଜେ କରିଛ ନା କିଏ ତିଆରି ଦେଇଛି? ୟେସ୍। ୟେସ୍ ମାନେ କ'ଣ, ନିଜେ? ୟେସ୍, ହଁ। ହଁ, ୟେସ୍। ଆଉ ଆମ ପିଲାମାନଙ୍କୁ ବି ମୁଁ ଇଂଲିଶ ଶିଖୁଛି। ସତେ କି? ହଁ। ବହୁତ ଟ୍ୟାଲେଣ୍ଟ ଆଉ। ଆମ ବାପା ମା ସିନା ପଢ଼େଇ ପାରୁନାହାନ୍ତି, କିନ୍ତୁ ପିଲାମାନଙ୍କୁ ଆମେ ପଢ଼େଇଛୁ ନା, ତାଙ୍କଠୁ ଆମେ ଟିକେ ଟିକେ ଶିଖୁଛୁ। ହଉ, ଆଉ ହାଲିଆ ଲାଗୁନି? ପରିଶ୍ରମ କରିବାଟା ପୁରା ବହୁତ ପୁଣ୍ୟ କାମ। ହାଲିଆ ଲାଗିବ ନାହିଁ କାହିଁକି? ହାଲିଆ ଲାଗିବ। ଲାଗିଲେ ହେଲେ କ'ଣ ହେଲା? ଯୋଉ ଆନନ୍ଦ, ସେ ପରିଶ୍ରମର ଯୋଉ ଆନନ୍ଦ, ତାଠୁ ବଳି ଆଉ କ'ଣ ଅଛି? ହଁ ହଁ ଆଉ ଏ ଗଛମାନେ ଯୋଉ ସୁରକ୍ଷିତ ହେବେ, ଆଉ ମାନବ ସେବା ଯେମିତି ମାଧବଙ୍କ ସେବା, ବୃକ୍ଷ ସେବା କରି ସେହି ପୁଣ୍ୟ ଅରଜିବା। ହେଲା? ଏ ଗଛମାନଙ୍କୁ ସେବା କଲେ ସେମିତି ପୁଣ୍ୟ ମିଳିବ। ହଁ ହଁ ଏଟା ମନେ ରଖିଥିବ। ହଉ। ହେଲା, ଯଦି ପାରୁଛ ଏମିତି ମୋ ଭଳିଆ ବି ଟିକେ କିଛି ପୁଣ୍ୟ କାମ କର, ଗଛମାନଙ୍କୁ ସେବା କର, ତମକୁ ପୁଣ୍ୟ ମିଳିବ। ଆଉ ଏଇଟା ଲୋକଙ୍କର ଲେମ୍ବୁ ଗଛ ଉପକାର। ମା? ଏଇଟା ହେଉଛି ଲେମ୍ବୁ ଗଛ। ଦେଖ, କେତେ ସୁନ୍ଦର ହେଇଛି ମୋର ଲେମ୍ବୁ ଗଛ। ଆଉ ଛେଳି ଟିକେ ଖାଇ ଦେଇଛନ୍ତି। ହଁ ହଁ ପତ୍ର ଟିକେ ଲଣ୍ଡା ହେଇଯାଇଛି ଆଉ। ହଉ। ଏବେ ଦେଖିବ, ଆଉ ଦୁଇଟା ଗଛ ଫଳିଲାଣି। ଏଇଟା ଖାଲି ଏଇ ବି ଆଉ 2 ବର୍ଷ ଗଲେ ଫଳିବ। ହଁ ହଁ ଆଉ ସେବା କଲେ ସିନା, ଖାଲି ଫଳ ଖାଇବାକୁ ଅନେଇଥିଲେ କ'ଣ ହବ? ଗଛ ସେବା ଗଛ କରିବନି। ଲଗେଇବାକୁ ବି ପଡ଼ିବ, ନାଇଁ କି? ହଁ, ଗଛରେ ପାଣି ଦେବ, ଗଛରେ ମୂଳରେ ମାଟି ଦେବ, ସୁରକ୍ଷିତ ପାଇଁ ଛେଳି ଗାଈ ତୁଣ୍ଡରୁ ସୁରକ୍ଷିତ ପାଇଁ ବାଡ଼ ଦେବ। ଆଉ ଏମିତି ସବୁ ଗୋଟେ ପିଲା ସେବା କଲା ଭଳିଆ ଗଛର ସେବା କରିବ। ତାପରେ ଦେଖିବ ସେ ଗଛର କେମିତି ସୁନ୍ଦର ଫଳ ଫଳିବ ଆଉ କେତେ ଲୋକଙ୍କର ଉପକାରରେ ଆସିବ। ଗଛ ସେବା କଲେ ବହୁତ ଭଲ ନା ମଣିଷ ସେବା କଲେ ବହୁତ ଭଲ? ମଣିଷ ସେବା କରିବା ଦ୍ୱାରା ବି ପୁଣ୍ୟ ଅଛି, କିନ୍ତୁ ମଣିଷ ଦିନେ ନା ଦିନେ ତମର ଗୋଡ଼ ଭିଡ଼ିବେ, କିନ୍ତୁ ଗଛମାନେ ସେମିତି କେବେ କରିବେନି। କେବେ ବି କରିବେନି। ହଁ, ମଣିଷମାନଙ୍କୁ ବିଶ୍ୱାସ ନାହିଁ। ମଣିଷକୁ ଅଛି, ବିଶ୍ୱାସ ଅଛି, କିନ୍ତୁ ବେଳେ ବେଳେ ସେ ବିଶ୍ୱାସଘାତକ ହେଇଯାଆନ୍ତି। ତେଣୁ ଗଛ କିନ୍ତୁ କେବେ ଗଛମାନେ ବିଶ୍ୱାସଘାତକ ନାହିଁ। କେବେ ନାହିଁ ସେ। କେବେ ଫଳ ବି। ଦେବେ, ଛାଇ ଦେବେ, ଅମ୍ଳଜାନ ଦେବେ ପୁରା, ନାଇଁ? ଆଉ ସେ ଯିଏ ଝାଡ଼ା ବାନ୍ତି ହେଇକି ପଡ଼ିଥିବ, ଲେମ୍ବୁ କଷିଟେ ନେଇକି ବାଟିକି ତାକୁ ପିଆଇ ଦେବ, ସେ ଝାଡ଼ା ନିର୍ମଳ ସଫା, ଆଉ ମେଡ଼ିସିନ ମେଡ଼ିକାଲ ଯିବାକୁ ପଡ଼ିବନି, ହେଲା? କିଣା ଔଷଧ ଖାଇବାକୁ ଆଉ ପଡ଼ିବନି। ପଡ଼ିବନି। ଲେମ୍ବୁ କଷି ବାଟିକି ଦେଇଦେବ, ସେ ନାଲି ଝାଡ଼ା ହେଉଥିବ, ତାକୁ ଯଦି ଗରମରୁ ପେଟ ଦୋଷରୁ ସିଏ ସଫା। ତମେ ତ ଡାକ୍ତର ଗୋଟେ ହେବା କଥା। ଡାକ୍ତର କ'ଣ ସେ ଆକାଶରୁ ଔଷଧ ଆଣୁଛି? ଏଇ ନାଇଁ। ଗଛ ଚେରମୂଳିରୁ ତ ଔଷଧ ତିଆରି କରୁଛି। ଆଉ ଡାକ୍ତର ଗୋଟେ କିଏ? କେବଳ ସେ ଡାକ୍ତରୀ ପାଠ ପଢ଼ିଛି, ଏତିକି ତାର ହେଉଛି ତଫାତ, ହେଲା? ଆଉ କ'ଣ କହିବ କୁହ। ନାଇଁ, ସେତିକି। ଆଉ କ'ଣ କହିବି? ଆଉ ଯଦି କ'ଣ କହିବାର ଅଛି, ଦେଖ, ମୋର ଆମ୍ବ ବଗିଚା ତ ଦେଖିଲ, ଲେମ୍ବୁ ଗଛ ଦେଖିଲ, ଏବେ ପଣସ ଗଛ ଦେଖ। ଦେଖ, ଦେଖ, ମୋର ପଣସ ଗଛ ଟିକେ ଦେଖିଦିଅ। ଦେଖ, ମୋର ପଣସ ଗଛ କେତେ ସୁନ୍ଦର ହେଇଛି, ଦେଖିଦିଅ। ଦେଖ, ଆଉ ବର୍ଷ 2 ବର୍ଷ ପରେ ମୋର ପଣସ ଗଛ ଫଳ ଫଳିବ, ଦେଖିଲ? ଦେଖ, ଏଇ ପଣସ ଗଛ କେତେ ସୁନ୍ଦର ହେଇଛି ମୋର। ଏଇଟା କେତେ ବର୍ଷ ହେଲାଣି ମା ଏ ଗଛ? 7 ବର୍ଷ ଭିତରେ ସବୁ ଏମିତି ହେଇଯାଇଛି ସୁନ୍ଦର। 7 ବର୍ଷ ଭିତରେ। ବହୁତ ସୁନ୍ଦର ହେଇଛି। ଆଉ 2-3 ବର୍ଷ ଗଲେ ତ ଫଳିବ ପୁରା। ଫଳିଯିବ। ତାପରେ ପଣସ ହାଟକୁ ନେଇକି ବିକିବ ଆଉ। ହଁ, ଯାହା ହବ ସେ ସମୟରେ କଥା। ଆଉ ବିକିବା କଥା ଆଗରୁ କାହିଁ କହିଥିବି? ସେ କେତେ ଫଳୁଛି, ଫଳ ନ ଦେଖିକିରି ବିକିବା କଥା ମୁଁ ହିସାବ କରିବି? ହଉ। ନା, ହଉ। ଆଗ ଲୋକ ଖାଆନ୍ତୁ। ମୁଁ ଲୋକ ଖାଇବେ ବୋଲି କରିଛି, ଖାଲି ବିକିବା ଆଶାରେ କରିନି। ଆଉ ଯଦି ବଳକା ହେଲା ବିକା ହବ ଆଉ।